ରାଜ୍ୟକୁ ପ୍ରବାସୀ ସୀତା ସଂକ୍ରମଣ ପ୍ରବଣ ଅଞ୍ଚଳରୁ ଫେରୁଛନ୍ତି ଶହଶହ ପ୍ରବାସୀ। ଚବିଶ ଘଣ୍ଟାରେ 1374 ପଜିଟିଭ। ବିଶେଷଜ୍ଞଙ୍କ ଆକଳନ ସାଙ୍ଗକୁ ସଙ୍ଗୀନ ହୋଇପାରେ ସ୍ଥିତି। ଦୈନିକ 26-30 ହଜାର ସଂକ୍ରମଣ ଆଶଙ୍କା। କୋଭିଡ ଅମାନିଆଙ୍କୁ ଧରିବ ସିସିଟିଭି। କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ପୋଲିସ ଆଖିରେ ଧୂଳି ଦେଇ ଖସିଯାଉଥିବା ଅମାନିଆ ହେବେ ସାବାର୍ଡ। ନୂଆ ନିୟମ ଅନୁସାରେ କଟାଯିବ ଫାଇନ। ସ୍ମାର୍ଟ ସିଟିରେ ସ୍ମାର୍ଟ ଚୋର। ପୋଲିସ ଆଖିରେ ଚକମା ଦେଇ ରାଜଧାନୀରୁ ଗାଡ଼ି ଚୋରି। 10 ଦିନରେ ଗାଏବ ହେଲାଣି 7ଟି ଗାଡ଼ି। ଚୋରିର 5 ମିନିଟ୍ ପରେ ବି ଗାଡ଼ି ଚୋର ସମ୍ପର୍କରେ ଟେର୍ ପାଉନି ପୋଲିସ। ସିଲଭର ସିଟିରେ ମାତିଲେ ଗଞ୍ଜେଇ ମାଫିଆ। ବ୍ରହ୍ମପୁର ବିହାର ଚାଲାଣ ବେଳେ କଟକରେ ଧରାପଡ଼ିଲା ଗ୍ୟାଙ୍ଗ। ଦାମୀ କାର୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜଣେ ଗିରଫ। ମହାନଦୀ ଘାଟରେ ଜଳ ସତ୍ୟାଗ୍ରହ। ଟ୍ରିବ୍ୟୁନାଲ ବିଳମ୍ବିତ ନ୍ୟାୟ। ନିଷ୍କ୍ରିୟତା ବିରୋଧରେ ପ୍ରତିବାଦ। କୋଭିଡ ନିୟମ ପାଳନ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ ଧାରଣା। ଏବଂ ତାତିରୁ ମିଳିଲା ତ୍ରାହି। କାଳବୈଶାଖୀ ଯୋଗୁଁ ଖସିଲା ତାପମାତ୍ରା। 3 ଦିନ ଯାଏ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।